ବିଜେଡିରେ ଆର୍ଟିକିଲ୍ ଛଡ଼ ଆର୍ଟିକିଲ୍ ମାଧ୍ୟମରେ ବିଜୁ ଜନତା ଦଳର ଗୋହି ଖୋଲିଲେ ଦଳର ବରିଷ୍ଠ ନେତା ତଥା ଖଣ୍ଡପଡ଼ା ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ ସମ୍ପାଦକୀୟ ଲେଖା ମାଧ୍ୟମରେ ଦଳରେ ଥିବା ସମ୍ପତ୍ତି ସୋସା ତଥା ଆୟ ବହିର୍ଭୂତ ନେତାଙ୍କ ଗୁମର ଖୋଲିଦେଲେ ସୌମ୍ୟ ଆଉ ମୁଖିଆଙ୍କୁ ପ୍ରଶଂସା ଆଳରେ ମାରିଦେଲେ ତେରଛା ବାଣ ଆଉ ଖୋଲିଦେଲେ ବିଜେଡି ରାଜନୀତିର ଫୋର୍ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରି ବିଜେଡିର ବିଧାୟକମାନେ କିପରି ଟିଙ୍କ ପାଲଟିଛନ୍ତି ତାର ପୋଲ୍ ଖୋଲି ଏବେ ଚର୍ଚ୍ଚାକୁ ଆସିଛନ୍ତି ସୌମ୍ୟ ନିଜ ଦଳର ମୁଖିଆଙ୍କୁ ପ୍ରଶଂସା ବାହାନାରେ ତାଙ୍କ ଆଗରେ ରଖିଛନ୍ତି ଅନେକ ପ୍ରଶ୍ନ ଆଉ ଏ ପ୍ରଶ୍ନ ଏବେ ବିଜେଡିର ଏକାଧିକ ବିଧାୟକଙ୍କ ପାଇଁ ବଡ଼ କିନ୍ତୁ ସୃଷ୍ଟି କରିଛି ଦୈନିକ ସମ୍ବାଦପତ୍ର ସମ୍ବାଦର ଆମ ଘରର ହାଲଚାଲ ମାଧ୍ୟମରେ ନବୀନ ବାବୁଙ୍କ ପାଇଁ ଈଶ୍ୱରଙ୍କ ଠାରେ ଶୀର୍ଷକ ଲେଖାରେ ବିଜେଡିର ନେତାମାନେ କେମିତି ଦୁର୍ନୀତି ପୋଖରୀରେ ପହରା ମାରୁଛନ୍ତି ତାର ସତ୍ୟତା ଉପସ୍ଥାପନ କରିଛନ୍ତି ସୌମ୍ୟ ଆଉ ସୌମ୍ୟଙ୍କ ଏହି ଲେଖାକୁ ନେଇ ଏବେ ଉପର ମହଲା ଠାରୁ ଆରମ୍ଭ କରି ପାୱାର କରିଡରରେ ବିସ୍ଫୋରକ ପରିସ୍ଥିତି ସୃଷ୍ଟି କରିଛି ବିଜେଡିର ବିଧାୟକମାନଙ୍କୁ ଟାର୍ଗେଟ କରି ସୌମ୍ୟ ଉଠାଇଛନ୍ତି ଏକାଧିକ ପ୍ରଶ୍ନ ପ୍ରଶ୍ନ ନମ୍ବର ଏକ ନିର୍ବାଚିତ ବିଧାୟକମାନଙ୍କ ପକ୍ଷରୁ କେତେ ଜଣ ବିଧାୟକ ଛାତିରେ ହାତ ରଖି କହିପାରିବେ ଯେ ସେ ଆୟ ବହିର୍ଭୂତ ସମ୍ପତ୍ତିର ଅଧିକାରୀ ନାହାନ୍ତି ପ୍ରଶ୍ନ ନମ୍ବର ଦୁଇ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ପାଇଁ ଶାସନର ମର୍ଯ୍ୟାଦା ବଢ଼ୁଛି ନା ଛିଣ୍ଡୁଛି ପ୍ରଶ୍ନ ନମ୍ବର ତିନି ଭୟ କମ୍ ଶ୍ରଦ୍ଧା ବେଶୀ ସୁଶାସନ ମୂଳମନ୍ତ୍ର ହୋଇଥିବା ବେଳେ ଏଠି ଓଲଟା ପରି ମନେ ହେଉଛି ପ୍ରଶ୍ନ ନମ୍ବର ଚାରି ବିଧାୟକମାନଙ୍କ ପରି ସରପଞ୍ଚମାନେ ମଧ୍ୟ ଅର୍ଥ ଯୋଗାଡ଼ କରିବାରେ ବ୍ୟସ୍ତ ନିର୍ବାଚନ ପାଇଁ ଅଧିକରୁ ଅଧିକ ଅର୍ଥ ଆବଶ୍ୟକତା ପଡ଼ୁଥିବା ବେଳେ ଏତେ ଅର୍ଥ ଆସିବ କେଉଁଠୁ ବିଜେଡିର ଏହି ହେଭିୱେଟ୍ ନେତା କେବଳ ଯେ ସୁଶାସନକୁ ନେଇ ପ୍ରଶ୍ନ ଉଠାଇ ନାହାନ୍ତି ବରଂ ଦଳର ବରିଷ୍ଠ ନେତାଙ୍କୁ ଅଣଦେଖା କରାଯିବା ଦୁର୍ନୀତି ବିରୋଧରେ ସ୍ୱର ଉତ୍ତୋଳନ କରୁଥିବା ନେତାଙ୍କୁ କେମିତି ବିଜେଡିରେ ସାଇଡ୍ ମରାଯାଉଛି ସେ ନେଇ ଏକାଧିକ ଅଭିଯୋଗ ମଧ୍ୟ ରାଜ୍ୟବାସୀଙ୍କ ଆଗରେ ରଖିଛନ୍ତି ସୌମ୍ୟ ପଟ୍ଟନାୟକ ଅଭିଯୋଗ ନମ୍ବର ଏକ ଦୁର୍ନୀତିଠାରୁ ଦୂରେଇ ରହିବାକୁ ଚାହୁଁଥିବା ନେତାଙ୍କୁ ପାଗଳ ଓ ଅଯୋଗ୍ୟ ବୋଲି କହିବାକୁ ସଙ୍କୋଚ କରୁନାହାନ୍ତି ଅଭିଯୋଗ ନମ୍ବର ଦୁଇ ନବୀନ ବାବୁଙ୍କ ଦ୍ୱାରା କରାଯାଇଥିବା ଯୁଗାନ୍ତକାରୀ ଯୋଜନାଗୁଡ଼ିକ କେତେ ସଫଳ ତାହା ପରବର୍ତ୍ତୀ ସମୟ କହିବ ଅଭିଯୋଗ ନମ୍ବର ତିନି ନବୀନ ପଟ୍ଟନାୟକଙ୍କୁ ଭିନ୍ନ ଭଳି ଦେଖିବା ଅଭ୍ୟାସ ଓଡ଼ିଶାବାସୀ ଏପର୍ଯ୍ୟନ୍ତ ଛାଡ଼ିନାହାନ୍ତି ଅଭିଯୋଗ ନମ୍ବର ଚାରି ଏକଦା ନବୀନ ବାବୁଙ୍କ ପ୍ରତିନିଧି ଓ ଡାହାଣ ହାତ କୁହାଯାଉଥିବା ପୂର୍ବତନ ମନ୍ତ୍ରୀ ପ୍ରଦୀପ ପାଣିଗ୍ରାହୀ ଜନବିରୋଧୀ କାର୍ଯ୍ୟରେ ଲିପ୍ତ ରହି ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିବାର ଅଭିଯୋଗ ଆସିଛି ସେ ଯେଉଁ କଥା କହିଛନ୍ତି ତାହା ହିଁ ବାସ୍ତବତା ତାହା ହିଁ ସେଥିରେ ବହୁ ସତ୍ୟତା ଅଛି ଏବଂ ମୁଁ ଧନ୍ୟବାଦ ଦେବି ଶ୍ରୀ ସୌମ୍ୟରଞ୍ଜନ ପଟ୍ଟନାୟକ ମହୋଦୟଙ୍କୁ ଯେ ଅନ୍ତତଃ ଶାସକ ଦଳର ସଦସ୍ୟ ଥାଇକି ବି ସେ ଯେଉଁ କଥା କହିଛନ୍ତି ନିଶ୍ଚିତ ଭାବରେ ସରକାର ଏ କଥାକୁ ସିରିୟସ୍ଲି ନେବାର ଆବଶ୍ୟକତା ଅଛି ଆଜି ତାରିଖରେ ପୋଲିସ ପ୍ରଶାସନ ସାମଗ୍ରିକ ଭାବରେ ପୁରା ଓଡ଼ିଶାରେ କେବଳ ରାଜନୈତିକ ଚାପଗ୍ରସ୍ତ ହୋଇକି ଆଜି ପୋଲିସ ପ୍ରଶାସନ ଏକ ଭୟଙ୍କର ଅବସ୍ଥାରେ ଅଛି ସାଧାରଣ ଲୋକଟିଏ ପୋଲିସ ଷ୍ଟେସନକୁ ଗଲେ ତା'ର ନ୍ୟାୟ ପାଉନାହିଁ ସାଧାରଣ ଭାବରେ କୌଣସି ବି କେସ୍ କେଉଁଠି ବି ହେଲେ କେଉଁଠି କେସ୍ଟିଏ ଦରଜ କରିବାକୁ ବି ପୋଲିସ ସେଥିରେ ନିଜର ଅକ୍ଷମତା ପ୍ରକାଶ କରୁଛି ସେଠି ସବୁ ଜାଗାରେ ଚାପଗ୍ରସ୍ତ ହୋଇକି ଶାସକ ଦଳର ଲୋକମାନଙ୍କର ଯେଉଁ ଭୟଙ୍କର ଅତ୍ୟାଚାର ଯେଉଁଭଳି ଭାବରେ ବିଭିନ୍ନ ପ୍ରକାର ସମସ୍ୟା ତିଆରି କରୁଛନ୍ତି ତାକୁ ଘଣ୍ଟ ଘୋଡ଼େଇବାକୁ ପୋଲିସ ଚେଷ୍ଟା କରୁଛି ସୌମ୍ୟବାବୁ ବେଳେବେଳେ ଭଲ କଥା ଦେଖନ୍ତୁ ସେଇଟା ବି ଠିକ୍ ଏ ରାଜ୍ୟ ପୋଲିସ ସେଭଳିଆ କିଛି ପ୍ରଶଂସନୀୟ କାମ କରିନି କେବଳ ନେତାଙ୍କୁ ସୁହାଇଲା ଭଳିଆ କାର୍ଯ୍ୟ ସେ ହାତକୁ ନେଇଛି ସେ ଯାହା ଲେଖିଛନ୍ତି କରାକ୍ ପୋଲିସ ଯଦି ପ୍ରକୃତ ବୋଲ୍ଡ ଷ୍ଟେପ୍ ନିଅନ୍ତା ଏଇଭଳିଆ ମର୍ଡ଼ର ହେଇକିରି ଲୋକ ଆରେଷ୍ଟ ହୁଅନ୍ତେନି ନେତାମାନେ ଆରେଷ୍ଟ ହୁଅନ୍ତେନି ନେତାମାନେ ଫୁଲମାଳ ପକାଇ ବୁଲୁଛନ୍ତି ନବୀନ ପଟ୍ଟନାୟକ ଗଭର୍ଣ୍ଣମେଣ୍ଟରେ ଶାସନ ବ୍ୟବସ୍ଥା ଦଶ ବର୍ଷ ନୁହଁ କୋଡ଼ିଏ ବର୍ଷ ଭିତରେ ବଦଳିଛି ଯାହା କୋଡ଼ିଏ ବର୍ଷ ତଳେ ଥିଲା ଓଡ଼ିଶାର ଚିତ୍ର ସେ ଚିତ୍ରର ଆମୂଳଚୂଳ ପରିବର୍ତ୍ତନ ହେଇଛି ଏବଂ ବିକାଶ ହେଉଛି ଆମର ପ୍ରଥମ ମୁଦ୍ଦା ଯେଉଁମାନେ ଲୋକ କହୁଛନ୍ତି ଲୋକମାନେ ଗାଁ ଗହଳିରେ କହୁଛନ୍ତି ଆମେ ଭାଷଣରେ କେବଳ କହୁନୁ ଲୋକମାନେ କହୁଛନ୍ତି ଆମ ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତି ସବୁବେଳେ ଅପେକ୍ଷାକୃତ ଭାବରେ ପୂର୍ବ ଶାସନ ଏବଂ ଅନ୍ୟ ରାଜ୍ୟ ତୁଳନାରେ ବହୁତ ଭଲ ଯେଉଁଗୁଡ଼ାକ ଲୋକମାନେ ଆଖି ଆଗରେ ଦେଖୁଛନ୍ତି ହୃଦୟଙ୍ଗମ କରିଛନ୍ତି ଯେଉଁଥିପାଇଁ ସେମାନେ ନବୀନ ବାବୁଙ୍କ ପଛରେ ଛିଡ଼ା ହୋଇଛନ୍ତି ବିଜେଡି ରାଜନୀତିରେ କମ୍ପନ ସୌମ୍ୟଙ୍କ ତେରଛା ବାଣରେ ଘାଇଲା ବିଜେଡି ମୁଖିଆ ଦଳର ଏକାଧିକ ନେତାଙ୍କ ଭାବମୂର୍ତ୍ତିକୁ ନେଇ ସୌମ୍ୟ ଉଠାଇଲେ ପ୍ରଶ୍ନ ଆଉ ଦୁର୍ନୀତି ପୋଖରୀରେ ବିଭିନ୍ନ ଭଙ୍ଗୀରେ ପହରା ମାରୁଥିବା ବିଧାୟକମାନଙ୍କର ପୋଲ୍ ଖୋଲିଦେଲେ ସୌମ୍ୟ ଆଉ ସରକାରଙ୍କ ଯୋଜନାର କ୍ରିୟାନ୍ୱୟନକୁ ନେଇ ଉଠାଇଲେ ପ୍ରଶ୍ନ ଆଉ ଶିକ୍ଷା ଆଉ ସ୍ୱାସ୍ଥ୍ୟ ବ୍ୟବସ୍ଥାରେ ଚାଲିଥିବା ବଡ଼ ଗୁମରକୁ ଆର୍ଟିକିଲ୍ ମାଧ୍ୟମରେ ଜନମାନସରେ ରଖିଲେ ସୌମ୍ୟ ପ୍ରଶିକ୍ଷିତ ଶିକ୍ଷକମାନଙ୍କ ସଂଖ୍ୟା ନ ବଢ଼ାଇ
केवल कोठा बाड़ी चक चक करदे ओडिया युवक मान देखा जाइथिबा स्वप्न पूरण हो पार ना से स्वास्थ्य भित्तिभूमि सुदृढ़ नक स्मार्ट स्वास्थ्य कार्ड बंटन करदे ओडिया मानक देखा जाइथिबा स्वप्न साकार होबना बोली आर्टिकल माध्यम प्रकाश करिसंती सौम्य गोटे पटे दलर मुखिया जिला जिला बुली स्मार्ट स्वास्थ्य कार्ड बांटुवा बेले सौम्यंक आलेख्य एवं शासक दलपाई अड़ुआ स्थिति सृष्टि करिछि आ मुखिया 20 वर्ष शासन प्रथम 10 वर्ष को सौम्य तारीफ करिथिबा बेले परवर्ती 10 वर्षर योजना केवल भोट बढ़ावाई उद्दिष्ट बोली जनापड़ुवा सौम्य कहते आ निर्वाचन समय स्वच्छता कथा कहवा लंकारे हरिशब्द बोली सौम्य कही खोली मुखिया नेता फोन ब्यूरो रिपोर्ट अर्गस न्यूज।